ମୁଁ ୟା ସାଥିରେ ଥାଇ ତାକୁ ମରିବାକୁ ଦେଲିନି, ନହେଲେ ଆଗରୁ ମରି ସାରନ୍ତାନି। ଇଏ ତା ଭିତର ରାକ୍ଷସକୁ ବାହାର କଲି, ତାର ଲୁହାକୁ ଗରମ କଲି। ଆଉ ଯେବେ ଲୁହା ଗରମ ନଥିବ ସେଥିରେ ପ୍ରହାର କଲେ ତାର ଫଳ ଆଦୌ ମିଳେନି। ଏବେ ତାର ଅନ୍ତଃକରଣ ସଫା ହେଇସାରିଛି। ଆଜି ତାକୁ ମୁଁ ଯାହା କହିଛି ଝିଅ ସେ ସବୁ ମାନିବ, ଆଉ ଏ ସତ୍ୟ ତାର ହୃଦୟରେ ବସିଯିବ। ଏଥିପାଇଁ ଟିକେ ଡେରି କରୁଥିଲି। ଜଣେ ପୁଣ୍ୟାତ୍ମା ମାନେ ଇଏ ସେଇ ସମର୍ଥ ଯେଉଁ ଜନ ମୋର ଶରଣକୁ ଆସେ ତାର ମୁଁ ଦାସ ହେଇଯାଏ। ଆଉ ଗଳାରେ ଲଗାଇ ରଖି ଯେବେ ଯାଏ ଧରିତ୍ରୀ ଆକାଶ ଥିବ। ପୁଣି ସବୁ କଥା ଶୁଣାଇଲେ। ଆଉ ଥରେ କିଛି ଦିନ ରହି ତାଙ୍କୁ ଜ୍ଞାନ ଦେଲେ। ଦୁହେଁ ଉପଦେଶ ନେଲେ ତାଙ୍କଠାରୁ। ପରମାତ୍ମାଙ୍କୁ ତ ସାକ୍ଷୀ ବନେଇବାର ଥିଲା ତାଙ୍କୁ, ଧରମ ଦାସର ଆତ୍ମାକୁ। ପରମାତ୍ମା ତ ଚାଲିଗଲେ, କହିଲେ ମୁଁ ଏବେ ଚାଲି ଯାଉଛି, ପୁଣି ଆସିବି। ଆଉ କିଛି ଦିନ ପରେ ଏକଦମ ଧରମ ଦାସକୁ କେବଳ ଦର୍ଶନ ଦେଇଥିଲେ ଓନ୍ଲି। ଆଉ କହିଲେ ଧରମ ଦାସ ଚାଲ ତତେ ମୁଁ ମୋର ସତଲୋକ ଦେଖେଇବି। ପ୍ରଥମେ ଧର୍ମଦାସ ପ୍ରାର୍ଥନା କରିଥିଲେ କେତେ ଥର, ବହୁତ ଥର, ଚାଲ ଆଜି ତତେ ମୁଁ ମୋର ସ୍ଥାନ ଦେଖେଇବି। ସତଲୋକକୁ ନେଇଗଲେ ତାକୁ।